କଇଁଛ ଆଉ ଠେକୁଆ ଗପ। ଦିନକର କଥା, ଗୋଟେ କଇଁଛଟିଏ ଧୀରେ ଧୀରେ ଚାଲିକି ଯାଉଥିଲା ରାସ୍ତାରେ। ସେ ସମୟରେ ଗୋଟେ ଠେକୁଆ ଦେଖି ତାକୁ ହସିବାକୁ ଲାଗିଲା। ହା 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 ହା, ଦେଖ ଇଏ କେତେ ଧୀରେ ଧୀରେ ଚାଲୁଛି, ଦେଖ। ଏଇ କଥା ଶୁଣି କଇଁଛଟି କହିଲା, ରାଗିକରି କହିଲା, ଚାଲ ଗୋଟେ ଚ୍ୟାଲେଞ୍ଜ କରିବା, ଆମେ ରେସ୍ ଲଗେଇବା ତମର ଆଉ ମୋର। ଏଇ କଥା ଶୁଣି ଠେକୁଆଟି ସାଙ୍ଗେ ସାଙ୍ଗେ ରାଜି ହେଇଗଲା। କହିଲା, ହଁ ଚାଲ, କ'ଣ ପାଇଁ ନୁହେଁ, ମୁଁ ତ ହିଁ ୱିନର୍ ହେବି ଏଇ ରେସ୍ର। ତ ଦୁଇ ଜଣଙ୍କ ଭିତରେ ରେସ୍ ଲାଗିଲା। ରେସ୍ ଲାଗିବା ଦିନ କ'ଣ ହେଲା ନା, ଦୁଇ ଜଣଙ୍କ ଭିତରେ ରେସ୍ ଷ୍ଟାର୍ଟ ହେଇଗଲା। ଆଉ ଟାଇଗର୍ ଯିଏ ବା ବାଘ ଯିଏ, ସେ କ'ଣ କଲା, ସିଗ୍ନାଲ୍ ଦେଲା ରେସ୍ ଷ୍ଟାର୍ଟ ପାଇଁ। ତାପରେ ଠେକୁଆ ଦୌଡ଼ିବାକୁ ଲାଗିଲା ବହୁତ ଜୋରରେ, ଆଉ କଇଁଛଟି ଧୀରେ ଧୀରେ ଚାଲିବାକୁ ଲାଗିଲା ତା ପଛରେ। ଠେକୁଆ କିନ୍ତୁ ଆଗରେ ଦୌଡ଼ୁଥାଏ। ସେଇ ସମୟରେ କ'ଣ ହେଲା, କଇଁଛକୁ ବହୁତ ପଛରେ ଦେଖିକି ଠେକୁଆ ସିଏ କ'ଣ କଲା, ପଛକୁ ଦେଖିଲା, କହିଲା, ଆରେ ହେ, ଇଏ ଏତେ ଧୀରେ ଧୀରେ ଚାଲିକି ଆସୁଛି। ଏଇଆ ଭାବିକରି ସେ ଆଗରେ ଦୌଡ଼ିବାକୁ ଲାଗିଲା। କଇଁଛ ତାଠୁ ବହୁତ ଦୂରରେ, ବହୁତ ପଛରେ ଥିଲା। ଆଉ ସିଏ ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ବ୍ରେକ୍ ନେଇଗଲା। ସେ କ'ଣ କଲା, ଶୋଇକିନା ସ୍ୱପ୍ନ ଦେଖିବାକୁ ଲାଗିଲା କି ସିଏ ସେ ରେସ୍ର ୱିନର୍ ହେଇଛି। ଆଉ କଇଁଛ ପଛରେ ଚାଲୁଛି। ଏହି ସମୟରେ କଇଁଛ କିନ୍ତୁ ତାର କାମ ବନ୍ଦ ନ କରି ସେ ଧୀରେ ଧୀରେ ଚାଲୁଥାଏ, କିନ୍ତୁ ଠେକୁଆ ଶୋଇକି ସ୍ୱପ୍ନ ଦେଖୁଥାଏ। ଠେକୁଆ ଯେତେବେଳେ ଉଠିଲା, ସେତେବେଳେ ଦେଖିଲା ବେଳକୁ କଇଁଛ ଆଗେଇ ଯାଇଥିଲା ତାଠୁ। ଆଉ ସେ ଲାଇନ୍ ଫିନିଶ୍ କରିକି ସିଏ ପହଞ୍ଚି ଯାଇଥିଲା ତା ଲକ୍ଷ୍ୟସ୍ଥଳରେ। ଆଉ ଠେକୁଆ ପଛେଇଗଲା ତା'ଠାରୁ। ସେ ଉଠିଲାକୁ ବହୁତ ଡେରି ହେଇଯାଇଥିଲା। ଏହା ଦେଖି ଠେକୁଆ କାନ୍ଦିବାକୁ ଲାଗିଲା। କଇଁଛ ଜିତିକି ପ୍ରାଇଜ୍ ପାଇଲା।